ଓମ୍ ଶାନ୍ତି ଆଜିର ଅବ୍ୟକ୍ତ ମହାବାକ୍ୟ ଅଠର ଆଠ ଦୁଇ ହଜାର ଚବିଶ ପୁନରାବୃତ୍ତି କୋଡ଼ିଏ ଦୁଇ ଦୁଇହଜାର ଏକୋଇଶ ଶିବ ଜୟନ୍ତୀ ପ୍ରତିଜ୍ଞା କରିବାର ଏବଂ ସମର୍ପଣ ହେବାର ସ୍ମାରକୀ ଓମ୍ ଶାନ୍ତି ଆଜି ତ୍ରିମୂର୍ତ୍ତି ରଚୟିତା ଶିବାବା ନିଜର ପୂଜ୍ୟ ଶାଳଗ୍ରାମମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି ତେଣୁ ମିଳନ ମଧ୍ୟ କରିବାର ଅଛି ଏବଂ ପାଳନ ମଧ୍ୟ କରିବାର ଅଛି ତୁମେ ସମସ୍ତେ ବାପ ଦାଦାଙ୍କର ଜୟନ୍ତୀକୁ ବଡ଼ ଉମଙ୍ଗ ଉତ୍ସାହ ସହିତ ପାଳନ କରିବା ପାଇଁ ବିଶ୍ୱର ଚାରିଆଡ଼ୁ ଆସି ପହଞ୍ଚି ଯାଇଛ ପିଲାମାନେ କହୁଛନ୍ତି ବାବାଙ୍କର ଜୟନ୍ତୀ ପାଳନ କରିବା ପାଇଁ ଆସିଛୁ ଏବଂ ବାବା କହୁଛନ୍ତି ପିଲାମାନଙ୍କର ଜୟନ୍ତୀ ପାଳନ କରିବା ପାଇଁ ଆସିଛି ତେଣୁ ତୁମେ ସମସ୍ତେ ନିଜର ମଧ୍ୟ ଅଲୌକିକ ଜନ୍ମଦିନ ପାଳନ କରିବା ପାଇଁ ଆସିଛ ସାରାକଳ୍ପ ଭିତରେ ଏଭଳି ନିଆରା ଏବଂ ପ୍ୟାରା ଜନ୍ମଦିନ ଆଉ କେବେ ବି ହୁଏ ନାହିଁ ସାରାକଳ୍ପରେ କେବେ ଦେଖିଛ ଏହିଭଳି ଜନ୍ମଦିନ କେବେ ପାଳନ କରିଛ ଯାହାକି ପିତାଙ୍କର ଜନ୍ମଦିନ ଯେଉଁଦିନ ହୋଇଥିବ ପିଲାମାନଙ୍କର ଜନ୍ମଦିନ ମଧ୍ୟ ସେଇଦିନ ହୋଇଥିବ କାହିଁକିନା ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ଶିବ ପିତା ବ୍ରହ୍ମା ଦାଦାଙ୍କ ସହିତ ବ୍ରାହ୍ମଣମାନେ ମଧ୍ୟ ନିଶ୍ଚିନ୍ତ ଦରକାର ବ୍ରାହ୍ମଣମାନଙ୍କ ବିନା ଯଜ୍ଞ ସଫଳ ହୋଇପାରିବ ନାହିଁ ସେଥିପାଇଁ ପିତାଙ୍କ ସହିତ ସନ୍ତାନମାନଙ୍କର ଏକାଠି ଜନ୍ମଦିନ ହେଉଛି ଅର୍ଥାତ୍ ଜୟନ୍ତୀ ପାଳନ ହେଉଛି ତେଣୁ ପିଲାମାନେ ଅନ୍ତର ଭିତରେ ବାବାଙ୍କୁ ଅଭିନନ୍ଦନ ଦେଉଛନ୍ତି ଏବଂ ବାବା ପ୍ରତ୍ୟେକ ବ୍ରାହ୍ମଣ ପିଲାମାନଙ୍କୁ ଅଲୌକିକ ଜନ୍ମର ଅରବ ଖରବ ଠାରୁ ମଧ୍ୟ ଅଧିକ ହୃଦୟର ଆଶୀର୍ବାଦ ଦେବା ପାଇଁ ଅଭିନନ୍ଦନ ଦେଉଛନ୍ତି ତେଣୁ ଅଭିନନ୍ଦନ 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 ବହୁତ ଭଲ କଥା ଗୋଟିଏ ହାତରେ ତାଳି ଭଲ ଲାଗୁଛି ଦୁଇ ହାତରେ ନୁହେଁ ବହୁତ ଖୁସି ଲାଗୁଛି ନା ତେଣୁ ହାତ ଅଟକୁ ନାହିଁ ଚାଲିବାରେ ଲାଗିଛି ଦୁନିଆରେ ଭକ୍ତମାନେ ମଧ୍ୟ ଶିବ ଜୟନ୍ତୀକୁ ବଡ଼ ଧୁମ୍ଧାମରେ ପାଳନ କରୁଛନ୍ତି କିନ୍ତୁ ସେମାନେ କେବଳ ଗୋଟିଏ ଦିନର ଜାଗରଣ କରନ୍ତି ବା ବ୍ରତ ପାଳନ କରନ୍ତି କିନ୍ତୁ ତୁମେ ପିଲାମାନେ ଅଜ୍ଞାନ ନିଦ୍ରାରୁ ଜାଗରଣ କରିବାର ବ୍ରତ ବା ସଂକଳ୍ପ ଗୋଟିଏ ଦିନ ପାଇଁ କରିନାହୁ ଜାଗରଣ ତ ସେମାନେ ମଧ୍ୟ କରୁଛନ୍ତି କିନ୍ତୁ ତୁମେମାନେ ସଙ୍ଗମ ଯୁଗର ପୁରା ଗୋଟିଏ ହୀରା ତୁଲ୍ୟ ଜନ୍ମ ହିଁ ଜାଗରଣ କରୁଛ ଏବଂ ତେବେ ପୁରା ଜାଗୃତ ହୋଇଯାଉଛ ନା ଏବେ ତ ଆଉ ଶୋଇବ ନାହିଁ ନା ନା ଅଳ୍ପ ଅଳ୍ପ ଶୋଇପଡ଼ିବ ଆଚ୍ଛା ଯଦି ନ ଶୋଇବ ତେବେ ଟିକିଏ ଢୋଳେଇ ପଡ଼ିବ କି ଏହି ଜାଗରଣ ଏଭଳି ଅଟେ ଯାହାକି ନିଜେ ତ ଜାଗୃତ ହୋଇଯାଉଛ ତାହା ସହିତ ଅନ୍ୟମାନଙ୍କୁ ମଧ୍ୟ ଜାଗୃତ କରିଦେଉଛ ତେବେ ଜ୍ଞାନୀ ଜୀବନ ହିସାବରେ ଜାଗରଣ ଅର୍ଥ ହେଲା ଅନ୍ଧକାରରୁ ଆଲୋକକୁ ଆସିବା ଏଇ ଅଲୌକିକ ଜାଗରଣ ସମସ୍ତଙ୍କୁ ଭଲ ଲାଗୁଛି ନା ଯେବେଠାରୁ ଜନ୍ମ ନେଇଛ ଜୟନ୍ତୀ ପାଳନ କରି ଆସୁଛ ସେବେଠାରୁ କ'ଣ କ'ଣ ସବୁ ପ୍ରତିଜ୍ଞା କରିଛ ମନେ ଅଛି ନା ପିଲାମାନେ କହୁଛନ୍ତି ମନେ କ'ଣ ରଖିବୁ ପ୍ରତିଜ୍ଞା ବା ବ୍ରତ ତ ଆମର ସ୍ୱାଭାବିକ ଜୀବନ ହୋଇଗଲାଣି ପବିତ୍ର ଆହାର ପବିତ୍ର ବ୍ୟବହାର ଏବଂ ପବିତ୍ର ବିଚାର ଆମ ଜୀବନର ପାଲଟିଗଲାଣି ଏକ ମାସ ପାଇଁ ବା ଦୁଇ ମାସ ପାଇଁ ନୁହେଁ ଆମର ଜୀବନ ହିଁ ବ୍ରତ ଧାରଣ କରିଲା ବାଲା ହୋଇଗଲାଣି ସ୍ୱାଭାବିକ ହୋଇଗଲାଣି ଏବଂ ସ୍ୱଭାବରେ ପରିଣତ ହୋଇଗଲାଣି ପବିତ୍ରତାର ନେଚର୍ ହୋଇଗଲାଣି ନା ତେବେ ପବିତ୍ରତା ତୁମର ନେଚର୍ ହୋଇଗଲାଣି ନା କରିବାକୁ ପଡ଼ୁଛି ହୋଇଗଲାଣି ନା କେବଳ ମୁଣ୍ଡ ହେଲା ବାସ୍ ହୋଇଗଲାଣି ଅପବିତ୍ରତା ତୁମର ନେଚରରୁ ସମାପ୍ତ ହୋଇଗଲାଣି ଏବଂ ପବିତ୍ରତା ଜୀବନରେ ସମାହିତ ହୋଇଗଲାଣି ଏହିଭଳି ହୀରାତୁଲ୍ୟ ଶିବ ଜୟନ୍ତୀ ବା ଶାଳଗ୍ରାମ ଜୟନ୍ତୀ ପାଳନ କରିଲ ଚାରିଆଡ଼ ଦେଶ ବିଦେଶର ପିଲାମାନେ ମଧ୍ୟ ପାଳନ କରୁଛନ୍ତି ବାପଦା ଦେଖୁଛନ୍ତି ଯେ ଚାରିଆଡ଼େ ବାବାଙ୍କ ସହିତ ଏବଂ ତୁମମାନଙ୍କ ସହିତ ସେମାନେ ମଧ୍ୟ କେତେ ଖୁସି ହେଉଛନ୍ତି आज दिन में भक्त मैने तुम मानक स्मारक हिसाब से चढ़ाई बढ़ाई था तुम्हें मन वचन कर्म ऊपर समर्पण हो स्मारक हिसाब से भक्त मैनेजक बढ़ाऊ बोदा को चढ़ाऊ बड़ी चढ़ाऊँ तालना बोदा अर्थात अंडिरा छेली ही कहीं मिलला ଏହାର ରହସ୍ୟ ମଧ୍ୟ ତୁମେମାନେ ଜାଣିଛ କାହିଁକିନା ବଡ଼ରୁ ବଡ଼ ଦେହ ଅଭିମାନର କାରଣ ହେଲା ମେ ପନ ଅର୍ଥାତ୍ ମୁଁ ପଣିଆ ଏହି ମୁଁ ପଣିଆକୁ ଯେତେବେଳେ ଅର୍ପଣ କରିଦେଉଛ ସେତେବେଳେ ଯାଇ ବ୍ରାହ୍ମଣ ହେଉଛ ତେଣୁ ବୋଦା ମଧ୍ୟ କ'ଣ କରିଥାଏ ମେ ମେ କରିଥାଏ ତେଣୁ ଏହା ଦେହ ଅଭିମାନର ମୁଁ ପଣିଆର ପ୍ରତୀକ ଅଟେ ଏବଂ ଦେହ ଅଭିମାନର ମୁଁ ପଣିଆ ବହୁତ ସୂକ୍ଷ୍ମ ମଧ୍ୟ ଅଟେ ଏବଂ ଭିନ୍ନ ଭିନ୍ନ ପ୍ରକାରର ମଧ୍ୟ ଅଟେ ସବୁଠାରୁ ପ୍ରଥମ ମୁଁ ପଣିଆ ହେଲା ମୁଁ ଶରୀର ଅଟେ ଅମୁକ ଅଟେ ଆଉ ଟିକିଏ ଆଗକୁ ଗଲେ ସମ୍ବନ୍ଧ ଭିତରେ ଛନ୍ଦି ହେବାର ମଧ୍ୟ ଭିନ୍ନ ଭିନ୍ନ ମୁଁ ପଣିଆ ଅଛି ଆଉ ଟିକିଏ ଆଗକୁ ଗଲେ ଭିନ୍ନ ଭିନ୍ନ ପଦ ପଦବୀର ମୁଁ ପଣିଆ ଅଛି ତାଠାରୁ ମଧ୍ୟ ସୂକ୍ଷ୍ମ ହେଲା ନିଜର ବିଶେଷତାର ମୁଁ ପଣିଆ ଯାହାକି ଉପରୁ ତଳକୁ ନେଇ ଆସିଥାଏ ବିଶେଷତା ତ ସମସ୍ତଙ୍କ ଭିତରେ ରହିଛି ଏମିତି କେହି ବି ମନୁଷ୍ୟ ଆତ୍ମା ନାହିଁ ଯାହା ଭିତରେ ଚାହେଁ ସ୍ଥୁଳ ଚାହେଁ ସୂକ୍ଷ୍ମ କୌଣସି ବିଶେଷତା ନଥିବ ଏହା ନୁହେଁ ଜ୍ଞାନୀ ଜୀବନରେ ମଧ୍ୟ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଭିତରେ ଅତି କମ୍ରେ ଗୋଟିଏ ବିଶେଷତା ତ ନିଶ୍ଚିନ୍ତ ରହିଛି କିନ୍ତୁ ଜ୍ଞାନୀ ଜୀବନ ବିଶେଷତା ଗୁଡ଼ିକ ପରମାତ୍ମାଙ୍କର ଦାନ ଅଟେ ପରମାତ୍ମାଙ୍କର ଉପହାର ଅଟେ ପରମାତ୍ମାଙ୍କର ଦାନକୁ ଯେତେବେଳେ ଦେହ ଅଭିମାନରେ ବସିଭୂତ ହୋଇ ମୁଁ ପଣିଆକୁ ନେଇ ଆସୁଛି ମୁଁ ଏଇଭଳି ଅଟେ ମୋ ଭିତରେ ଏହି ଗୁଣ ଅଛି ଏହି ରାଜକୀୟ ଅଭିମାନ ବଡ଼ରୁ ବଡ଼ ମୁଁ ପଣିଆ ଅଟେ ତେବେ ସମର୍ପଣ ତ ହୋଇଯାଇଛ କିନ୍ତୁ ଆଗକୁ କ'ଣ ଦେଖିବାର ଅଛି ଟିଚର୍ମାନେ ସମସ୍ତେ ନିଜକୁ କ'ଣ କହୁଛନ୍ତି ସମର୍ପଣ ତ ହୋଇଯାଇଛ ନା ସବୁ ଟିଚର୍ମାନେ ସମର୍ପଣ ହୋଇଯାଇଛ ତ ଆଚ୍ଛା ଘର ଗୃହରେ ରହିଲା ବାଲା ସମର୍ପଣ ହୋଇଛନ୍ତି ତ ହଁ ନା ନା ପାଣ୍ଡବମାନେ ସମର୍ପଣ ଆଗକୁ ଏହି କଥା ଚେକ୍ କରିବାକୁ ହେବ ପାଣ୍ଡମାନେ ସମର୍ପଣ ଅଟ ବହୁତ ଭଲ କଥା ଅଭିନନ୍ଦନ ଆଗକୁ କ'ଣ କରିବ ସମର୍ପଣ ତ ହୋଇଯାଇଛ ବହୁତ ଭଲ କଥା ଏବେ ଆଗକୁ ଏ କଥା ଚେକ୍ କରିବାକୁ ହେବ କହିବାକୁ କ'ଣ କରିବ ତୁମେମାନେ କହିବ ଆମେ ତ ସମର୍ପଣ ହୋଇଯାଇଛୁ ଆଉ କ'ଣ କରିବାର ଅଛି ତେବେ ଗୋଟିଏ ହେଲା ସମର୍ପଣ ତା ଆଗକୁ ହେଲା ସର୍ବସମର୍ପଣ ସର୍ବ ଭିତରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେଲା ନିଜର ମନ ବୁଦ୍ଧି ସଂସ୍କାର ସହିତ ସମର୍ପଣ କାହିଁକିନା ଯେତେବେଳେ ଆଗକୁ ବଢ଼ୁଛ ପୁରୁଷାର୍ଥରେ ତୀବ୍ର ଗତିରେ ପାଦ ଆଗକୁ ବଢ଼ାଉଛ ତେବେ ବର୍ତ୍ତମାନର ବାୟୁମଣ୍ଡଳ ଅନୁସାରେ ବ୍ରାହ୍ମଣ ଜୀବନରେ ମଧ୍ୟ ମନ ଏବଂ ବୁଦ୍ଧି ଉପରେ ବ୍ୟର୍ଥର ପ୍ରଭାବ ଖରାପ ପ୍ରଭାବ ନୁହେଁ ଖରାପ ତ ସମାପ୍ତ ହୋଇଗଲାଣି କିନ୍ତୁ ବ୍ୟର୍ଥ ଏବଂ ନକାରାତ୍ମକର ପ୍ରଭାବ ଅଧିକ ରହିଛି ସେଥିପାଇଁ ଯଥାର୍ଥ ଏବଂ ସତ୍ୟ ନିର୍ଣ୍ଣୟ କରିବାର ଶକ୍ତି କମିଯାଇଛି ବୁଦ୍ଧି ଦ୍ୱାରା ଅନୁଭବ ମଧ୍ୟ ହେଉଛି ହଁ ଏହା ଭୁଲ ଅଟେ ବା ଏହା ଠିକ୍ ନୁହେଁ କିନ୍ତୁ ଗୋଟିଏ ହେଲା ବିବେକ ଅର୍ଥାତ୍ ବୁଦ୍ଧି ଦ୍ୱାରା ହୃଦ୍ବୋଧ କରିବା ଆଉ ଗୋଟିଏ ହେଲା ଦିଲ୍ ସହିତ ଆନ୍ତରିକ ହୃଦ୍ବୋଧ କରିବା ଯଦି ଆନ୍ତରିକତା ପୂର୍ବକ କୌଣସି କଥାକୁ ହୃଦ୍ବୋଧ କରିନେଲ ତେବେ ଦୁନିଆ ପଛକେ ବଦଳିଯିବ କିନ୍ତୁ ନିଜେ ବଦଳିବ ନାହିଁ ଏବଂ ସଂସ୍କାର ତେଷଠି ଜନ୍ମର ପୁରୁଣା ହୋଇଥିବା କାରଣରୁ ଭଲ ଗୁଡ଼ିକ ସ୍ୱାଭାବିକ ହୋଇଗଲାଣି ଯାହାକୁ ତୁମେ ଅନ୍ୟ ଶବ୍ଦରେ କହୁଛ ଏହା ମୋର ଭୁଲ ନୁହେଁ କିନ୍ତୁ ମୋର ନେଚର୍ ହିଁ ଏହିଭଳି ଅଟେ ତେବେ ପୁରୁଣା ସଂସ୍କାର କିଛିଟା ସମାପ୍ତ ହୋଇଯାଏ ଆଉ କିଛି ଦବିଯାଏ ପରେ ପୁଣି ବାହାରି ଆସେ କିନ୍ତୁ ସର୍ବସମର୍ପଣ ଅର୍ଥ ହେଲା ମନର ଭାବ ଏବଂ ଭାବନା ପ୍ରତ୍ୟେକ ଆତ୍ମା ପ୍ରତି ପରିବର୍ତ୍ତନ ହୋଇଯିବ जहाकू बादा कौन आत्मा किपर भी होिन्न भिन्न भिन्न तो निश्चिंत हम कल्प वृक्ष अटेना भिन्न भिन्न प्रकार नोभावें कि प्रत्येक आत्मा प्रति सुवना एवं कामना अशुभ भावना को शुभ भावना रखा व शुभ भावना देवा प्रत्येक आत्मा प्रति शुभकामना जे ये निश्चिंत तो बदल एम इदल तो ही हिं ता प्रति जज हो जजमेंट दिना जे ये बदलना नहीं जे की तुम्हें चैलेंज कर प्रकृति को परिवर्तन करी सतगुणी करू निश्चिंत करू हम कि नी प्रश्नवाचक ना करवा यही शब्द उपरे विशेष गुरुत्व दीच तेब प्रकृति प्रकृति बदली पार किंतु पुरुष बदली पारना कहीं बदलना ତେବେ ବର୍ତ୍ତମାନ ସମୟରେ ମନ ବୁଦ୍ଧି ସଂସ୍କାର ସହିତ ସ୍ୱର ପରିବର୍ତ୍ତନ ଏବଂ ସମସ୍ତଙ୍କର ପରିବର୍ତ୍ତନ ଏହା ହିଁ ହେଉଛି ସେବା ସମସ୍ତେ ପଚାରୁଛନ୍ତି ଏହି ବର୍ଷ କ'ଣ ସବୁ କରିବାକୁ ହେବ ଏହି ଡବଲ ସେବା କରିବାକୁ ହେବ ଗୋଟିଏ ହେଲା ସ୍ୱକୁ ଅର୍ଥାତ୍ ନିଜକୁ ସର୍ବସମର୍ପଣ ଏବଂ ଶୋକୁ ଏଭଳି ସମର୍ପଣ କରିଦିଅ ଯାହାକି ତୁମର ବାୟୁମଣ୍ଡଳ ତୁମର ପ୍ରକମ୍ପନ ତୁମର ସଙ୍ଗ ତୁମର ଦିଲ୍ର ସହଯୋଗ ତୁମର ଆନ୍ତରିକ ଦୂଆଁ ବା ଆଶୀର୍ବାଦ ଅନ୍ୟମାନଙ୍କୁ ମଧ୍ୟ ସହଜରେ ପରିବର୍ତ୍ତନ କରିବାରେ ସହଯୋଗ ଦେଉଥିବ ଏତିକି ସ୍ୱପରିବର୍ତ୍ତନ କରିବାକୁ ହେବ ସର୍ବସମର୍ପିତ କରିବାକୁ ହେବ ଗୋଟିଏ ହେଲା ଏହି ସେବା ଏବଂ ଦ୍ୱିତୀୟରେ ହେଲା ଲୋକ ସେବା ଅର୍ଥାତ୍ ଦୁନିଆର ସେବା ଫଳାଫଳ ରୂପରେ ଦେଖିଲୁ ଯେ ଚାରିଆଡ଼େ ଦେଶ ଭିତରେ ବିଦେଶରେ ଗାଁ ଗଣ୍ଡାରେ ସବୁ ବ୍ରାହ୍ମଣ ମାନେ ଏବେ ପର୍ଯ୍ୟନ୍ତ ଯେଉଁ ସବୁ ସେବା କରୁଛନ୍ତି ତାହା ବାବାଙ୍କ ପ୍ରତି ସ୍ନେହ ଥିବା କାରଣରୁ ହିଁ କରୁଛନ୍ତି ସେଥିପାଇଁ ବାପଦାଦା ବହୁତ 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 ଅଭିନନ୍ଦନ ଦେଉଛନ୍ତି କିନ୍ତୁ ଆଗକୁ କଣ କରିବ ବାପଦାଦା ଦେଖିଲେ ଯେ ଯୋଉମାନେ ବ୍ରାହ୍ମଣ ହୋଇଯାଇଛନ୍ତି ସେମାନଙ୍କର ବୁଦ୍ଧି ବୃଦ୍ଧି ହୋଇଛି ଏବଂ ଆଗକୁ ଆହୁରି ମଧ୍ୟ ତୀବ୍ର ଗତିରେ ବୃଦ୍ଧି ହେବ କିନ୍ତୁ ଏହା ସହିତ ଯେଉଁ ସବୁ ଲୋକପ୍ରିୟ ସେବା କରିଛ भिन्न भिन्न प्रोजेक्ट अर्थात योजना द्वारा अर्थात् सेवा गुड्कद्वारा ता बहुत भयो हेर्छ भिन्न भिन्न स्थान रे सहयोगी आत्मा बहुत भए निमित हौगी त बहुत भए हुन्छ सहयोग र गोटे पाद लगा अर्थात गोटे पाद त बढाइन्छु द्वितीय पादट सहज जी एमी तेणु सहज जी बार्मजी म केही केही हुगले ଏହା ମଧ୍ୟ ଦ୍ୱିତୀୟ ଷ୍ଟେଜ୍ ଅଟେ ଏବେ ଏହିଭଳି ଆତ୍ମାମାନେ ବାସ୍ତବିକ ରୂପରେ ଷ୍ଟେଜ ଉପରେ ପାଟ କରିବା ଦରକାର ମାଇକ୍ ସର୍ବଦା ଷ୍ଟେଜ ଉପରେ ରହିଥାଏ ନା ତେଣୁ ସେମାନେ ମାଇକ୍ ହୋଇ ପ୍ରତ୍ୟକ୍ଷ ସ୍ୱରୂପରେ ସେବାର ମଞ୍ଚ ଉପରକୁ ନିଶ୍ଚିନ୍ତ ଆସିବେ ତୁମେମାନେ ମାଇଟ ଅର୍ଥାତ୍ ଶକ୍ତି ସ୍ୱରୂପ ଅଟ ସେମାନେ ମାଇକ୍ ଅଟନ୍ତି ଅର୍ଥାତ୍ ପ୍ରଚାର କରିଲା ବାଲା ଆତ୍ମା ଅଟନ୍ତି ଯେପରି ବ୍ରହ୍ମାବାବା ଅବ୍ୟକ୍ତ ରୂପରେ ମାଇଟ୍ ହୋଇ ତୁମମାନଙ୍କୁ ମାଇକ୍ କରିଛନ୍ତି

ଯାହାକି ସେମାନଙ୍କର ଲୌକିକ କର୍ମଧନ୍ଦା ଚାକିରୀ ଇତ୍ୟାଦି ଏବଂ ଅଲୌକିକ ସେବା ଉପରେ ସନ୍ତୁଳନ ରଖି ଲାଷ୍ଟ ସୋ ଫାଷ୍ଟ ଅର୍ଥାତ୍ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାଦ୍ କରି ପ୍ରଥମ ସ୍ଥାନ ଅଧିକାର କରିଲା ବାଲାଙ୍କ ଧାଡ଼ିରେ ଆସିଯିବେ ଏହିଭଳି ପ୍ରତ୍ୟକ୍ଷ ହେବାର ଅଛି କେବଳ କନେକ୍ସନ୍ ଯୋଡ଼ି ଦିଅ ଏବଂ କରେଣ୍ଟ ଦିଅ ଆତ୍ମାଭିମାନୀ ସ୍ଥିତିର କରେଣ୍ଟ ଭାଇବ୍ରେସନ୍ ବାୟୁମଣ୍ଡଳ କରେଣ୍ଟ ଏବଂ ବିଧି ଯାହାକି ନିମିତ୍ତ ହିଁ ଅନୁଭବ କରାଇବ ଯେ ସନ୍ତୁଳନ ରଖି ଚାଲିବାର ବହୁତ ଭଲ ଅଟେ ଏବଂ ସହଜ ଅଟେ ଠିକ୍ ଅଛି ନା କ'ଣ କରିବାକୁ ହେବ ତାହା ଶୁଣି ନେଲ ନା ଏବେ ଛୋଟ ଛୋଟ ଫୁଲ ତୋଡ଼ା ମଧ୍ୟ ପ୍ରସ୍ତୁତ କର ଠିକ ଅଛି ବଡ଼ ଫୁଲ ତୋଡ଼ା ନୁହେଁ ପାଞ୍ଚଟି ଫୁଲର ଦଶଟି ଫୁଲର ତୋଡ଼ା ତ ଆଣ

ଯେପରି ଅନ୍ୟ ସବୁ ଉତ୍ସବ ପାଳନ କରୁଛ ସେହିପରି ଦୁଇଟି ଯାକ ଫୁଲ ତୋଡ଼ାର ମଧ୍ୟ ଉତ୍ସବ ପାଳନ କରିବ ଠିକ ଅଛି ବିଦେଶ ବାଲା କ'ଣ ଭାବୁଛନ୍ତି ଠିକ୍ ଅଛି ନା ତେବେ ଆର ସିଜିନେ ଆଣିବ ତ ଆଣିବ ଭାରତବାଲା ଆଣିବ ଲୌକିକ ଏବଂ ଅଲୌକ କାର୍ଯ୍ୟ କରୁଥିବା ସନ୍ତୁଳନ ରଖିଲା ବାଲା ଆତ୍ମା ତୁମମାନଙ୍କ ଭଳି କେବଳ ବ୍ରାହ୍ମଣ ଜୀବନ ବାଲା ହୋଇନଥିବେ ଲୌକିକ କାର୍ଯ୍ୟ ମଧ୍ୟ କରୁଥିବେ ଏବଂ ଅଲୌକିକ ସେବା ମଧ୍ୟ କରୁଥିବେ ସେମାନଙ୍କର ପ୍ରଭାବ ଅଧିକ ପଡ଼ିବ ତୁମମାନଙ୍କ ଠାରୁ ତ ଦୃଷ୍ଟି ନେବା ପାଇଁ ଆସିବେ ନା ଆଚ୍ଛା କ'ଣ ଭାବୁଛ ଜୟନ୍ତୀ କ'ଣ କହୁଛ ସେହିଭଳି ଆତ୍ମା ମାନଙ୍କର ନାମ ମନେ ପକାଉଛ ନା କ'ଣ ନିର୍ମଳା ମୋହିନୀ ଏମାନେ ମଧ୍ୟ ନାମ ଭାବୁଛନ୍ତି ନା ଏଠିକାର ପାଣ୍ଡବମାନଙ୍କୁ ଦେଖ ପାଣ୍ଡବମାନେ କ'ଣ କିଛି କମ୍ କି ତ ସୁଭନ୍ ଆଲା ଅଟନ୍ତି କେହି କେହି ତ ଏଠାରେ ମଧ୍ୟ କିଛି କିଛି ତ ଏଠାରେ ମଧ୍ୟ ବସିଛନ୍ତି ବୟାନ ତ ସାମ୍ନାରେ ବସିଛନ୍ତି ନା ଅଷ୍ଟ୍ରେଲିଆର ବୟାନ ଭାଇଙ୍କୁ କ'ଣ ଫୁଲତଡ଼ା ପ୍ରସ୍ତୁତ କରିବ ତ ବହୁତ ଭଲ ସଂଗଠନ ତିଆରି କରିଛ ଏବଂ ଭଲ ନାମ କ'ଣ ସବୁ ଦେଇଛ ଏନ୍ ସିଓ ଆଚ୍ଛା ବିଦେଶରେ ଏନ୍ ସିଓ ବାଲା ହାତ ଉଠାଅ ଏନ୍ସିଓ

দোহলু না দিল দোহলু লা কন হো দিল ভিতরে টিকিয়ে এমিতি এমিতি হোলা কি আচ্ছা নাহাদ অটন্তি বাপটা দেখুলে যে পিলা মানে নিজের সাস এবং বাবাঙ্কর ছত্র ছাইয়া আধারে নিজের রেকর্ড কু ভাল রাখেন কে ফেল হয়ে না সমস্তে পাস হয়ে যাই কম কী অধিক ସବୁ ଜାଗାରେ କ୍ରମାନ୍ୱୟ ତ ନିଶ୍ଚିନ୍ତ ରହିବ କିନ୍ତୁ ପାସ୍ ହୋଇଯାଇଛନ୍ତି ସେଥିପାଇଁ ଅଭିନନ୍ଦନ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥିବା ସ୍ଥାନରୁ କିଏ ଆସିଛନ୍ତି ଜଣେ ଭଉଣୀ ଭୁଜରୁ ଆଉ ଜଣେ ଭଉଣୀ ତ ଭୁଚାଉରୁ ଆସିଛନ୍ତି ଆଚ୍ଛା ଭୁଜରେ ତୁମେ ମଧ୍ୟ ହଜାର ଭୁଜାବାଲାଙ୍କ ସାଥିରେ ଥିଲ ନା ଆଚ୍ଛା ପରୀକ୍ଷାରେ ପାସ୍ ବହୁତ ଭଲ କରିଛ ଆଗକୁ ମଧ୍ୟ ହଲଚଲ ହେବ ନାହିଁ ଏବେ ତ ଆହୁରି ମଧ୍ୟ ହେବ ଡରିବାର ନାହିଁ ପ୍ରତିଦିନ ହେଉଛି ତାଙ୍କୁ ହେବାକୁ ଦିଅ ଦେଖ ପରିବର୍ତ୍ତନ ତ ହେବାର ଅଛି ନା ତେଣୁ ପ୍ରକୃତି ମଧ୍ୟ ନିଜର କାର୍ଯ୍ୟ ତ କରିବନା ଯେହେତୁ ମନୁଷ୍ୟ ଆତ୍ମାମାନେ ପ୍ରକୃତିକୁ ତମଗୁଣି କରିଦେଇଛନ୍ତି ତେଣୁ ସିଏ ତାର କାର୍ଯ୍ୟ ତ କରିବନା କିନ୍ତୁ ଡ୍ରାମାରୂପୀ ଖେଳ ଭିତରେ ଏହା ମଧ୍ୟ ଖେଳ ଅଟେ ଖେଳକୁ ଦେଖି ନିଜର ଅବସ୍ଥାକୁ ତଳ ଉପର କରିବାର ନାହିଁ ମାଷ୍ଟର ସର୍ବଶକ୍ତି ମାନେ ଆତ୍ମା ମାନଙ୍କର ସ୍ୱସ୍ଥିତି ଉପରେ ପର ସ୍ଥିତି ପ୍ରଭାବ ନ ପକାଉ ଆହୁରି ତୁମେମାନେ ଅନ୍ୟ ଆତ୍ମା ମାନଙ୍କୁ ମାନସିକ ଦୁଃଖ ଅଶାନ୍ତିରୁ ମୁକ୍ତ କରିବାର ନିମିତ୍ତ ହୁଅ କାହିଁକିନା ସେମାନଙ୍କର ମନର ଦୁଃଖ କଷ୍ଟକୁ ଅର୍ଥାତ୍ ଟେନସନକୁ ତୁମେମାନେ ମେଡ଼ିଟେସନ ଦ୍ଵାରା ହିଁ ସମାପ୍ତ କରିପାରିବ ଡକ୍ଟରମାନେ ତ କାମ କରିବେ ବିଜ୍ଞାନ ବାଲା ତ ତାଙ୍କ କାମ କରିବେ ସରକାର ତ କାମ କରିବ किंतु तो तुम कर काम हला समस्तंकर मासिक दुख कष्ट को बा टेंशन को समाप्त करिबा सेमान को टेंशन फ्री जीवन रा दान देबा सहयोग देबा जेमिति वर्तमान देश विदेश सब आडर लोक माने सहयोग होई सहयोग दउछंती या बहुत भलो काम करछंती एथरु प्रमाणित तो होउछि जे चाहे विदेश हो बा जिए भी हो समस्तंकर भारत देश प्रति स्नेह ରହିଛି ସମସ୍ତେ ନିଜେ ନିଜର କାର୍ଯ୍ୟ ତ କରୁଛନ୍ତି କିନ୍ତୁ ତୁମେମାନେ ନିଜର କାର୍ଯ୍ୟ କରୁଛ ତ ଯେପରି ନିଆଁ ଲାଗିଗଲେ ନିଆଁ ଲିଭିଲା ତ ଭୟ କରନ୍ତି ନାହିଁ ନିଆଁକୁ ଲିଭାଇ ଥାନ୍ତି ତେବେ ତୁମେମାନେ ମଧ୍ୟ ମାନସିକ ଦୁଃଖ କଷ୍ଟର ନିଆଁକୁ ଲିଭେଇଲା ବାଲା ଅଟ ଆଚ୍ଛା ତାହେଲେ ଗୁଜୁରାଟ ତ ମଜବୁତ ଅଛି ତ ହଜାର ଭୁଜାର ଛତ୍ର ଛାୟା ତଳେ ଅଛ যে ভূকম্প আছো বা যা আছো এবেতো গুজৰাট কু দেখে অনুভৱী হৈগেলে না তে যোনটো আছো দেখ প্ৰকৃতিক কে মনা কৰি পাৰিব নাই গুজৰাট কু আছ আবুকু আছ নাই বম্বে কু আছ নাই নুহেচন্ত্ৰ অটে কিন্তু সমস্ত নিজৰ স্বিতিকু অচল অডল মন বুদ্ধিৰ লাইন ক্লিয়ৰ ৰখিব হ'ব যদি মন বুদ্ধিৰ লাইন ক্লিয়াৰ থ ତେବେ ଟଚିଂ ହେବ ଅର୍ଥାତ୍ ବାପଦାଦାଙ୍କର ନିର୍ଦ୍ଦେଶକୁ ଗ୍ରହଣ କରିପାରିବ ବାପଦାଦା ତ ପୂର୍ବରୁ ମଧ୍ୟ କହିଛନ୍ତି ସେମାନଙ୍କର ସାଧନ ହେଲା ୱାର୍ଲେସ୍ ତୁମମାନଙ୍କର ସାଧନ ହେଲା ଭାଇସ୍ଲେସ୍ ଅର୍ଥାତ୍ ନିର୍ବିକାରୀ ବୁଦ୍ଧି କ'ଣ କରିବ କ'ଣ ହେବ ଏପରି ନିର୍ଣ୍ଣୟ ସ୍ପଷ୍ଟ ଏବଂ ଖୁବ୍ ଶୀଘ୍ର ହେବ ଏମିତି ନୁହେଁ ଯେ ବସି ଭାବୁଥିବ ବାହାରକୁ ବାହାରିକି ନୁହେଁ ଭିତରେ ବସି ରହିବି ନା ଦରବାଜା ପାଖରେ ବସି ରହିବି ନା ଛାତ ଉପରକୁ ଚାଲିଯିବି ନା ତୁମର ପାଦ ସେଇଆଡ଼କୁ ହିଁ ଯିବ ଯେଉଁ ସ୍ଥାନ ସୁରକ୍ଷିତ ହୋଇଥିବ ଆଉ ଯଦି ବହୁତ ଭୟଭୀତ ହୋଇଯିବ ଭୟଭୀତ ହେବା ଉଚିତ ନୁହେଁ କିନ୍ତୁ ଯଦି ବହୁତ ଡରିବ ବା ବହୁତ ଡର ଲାଗିବ ତେବେ ମଧୁବନ ଆଶ୍ରୟସ୍ଥଳୀ ତୁମ ପାଇଁ ଖୋଲା ଅଛି भय करना एपर्त तो किए तो ना एबकि डरबार ना खेल अटेना पर विनाश नुहे पर अच्छी समस्त भितर वैराग्य वृत्ति उत्पन्न अच्छी अणु दयालु हुई निजर सर्वशक्ति द्वारा सेम सकाश देवार दयाक अच्छा बरदान ବାବାଙ୍କର ସ୍ନେହକୁ ଅନ୍ତର ଧାରଣ କରି ସର୍ବ ଆକର୍ଷଣରୁ ମୁକ୍ତ ରହୁଥିବା ସଚା ସ୍ନେହୀ ହୁଅ ବାବା ତ ସବୁ ପିଲାଙ୍କୁ ଏକାଭଳି ସ୍ନେହ ଦେଉଛନ୍ତି କିନ୍ତୁ ପିଲାମାନେ ନିଜ ନିଜର ଶକ୍ତି ଅନୁସାରେ ସ୍ନେହକୁ ଧାରଣ କରୁଛନ୍ତି ଯେଉଁମାନେ ଅମୃତବେଳର ଆଦି ସମୟରେ ବାବାଙ୍କର ସ୍ନେହକୁ ଧାରଣ କରିନିଅନ୍ତି ସେମାନଙ୍କର ଦିଲ୍ଲୀ ପରମାତ୍ମା ସ୍ନେହ ସମାୟିତ ହୋଇ ରହିଥିବା କାରଣରୁ ଅନ୍ୟ କୌଣସି ସ୍ନେହ ସେମାନଙ୍କୁ ଆକର୍ଷିତ କରିନଥାଏ ଯଦି ମନ ଭିତରେ ପୁରା ସ୍ନେହ ଧାରଣ କରୁନାହୁଁ ତେବେ ଦିଲ୍ ସ୍ଥାନ ଖାଲି ରହିଥିବା କାରଣରୁ ମାୟା ଭିନ୍ନ ଭିନ୍ନ ରୂପରେ ଅନେକ ପ୍ରକାରର ସ୍ନେହରେ ଆକର୍ଷିତ କରିନିଏ ସେଥିପାଇଁ ସଚା ସ୍ନେହ ହୁଏ ପରମାତ୍ମା ସ୍ନେହରେ ଭରପୁର ରୁହ ଆଚ୍ଛା ସ୍ଲୋଗାନ ଦେହ ଦେହର ପୁରୁଣା ଦୁନିଆ ଏବଂ ସମ୍ବନ୍ଧ ଗୁଡ଼ିକରୁ ଉର୍ଦ୍ଧ୍ୱୀ ଉଡ଼ୁଥିବା ଆତ୍ମାମାନେ ହିଁ ଇନ୍ଦ୍ରପ୍ରସ୍ତ ନିବାସୀ ଅଟନ୍ତି ଓମ୍ ଶାନ୍ତି